अच्छा तुम रहना है नहीं खाଇବା ଆରମ୍ଭ ହେଇଯିବ ଲଞ୍ଚ ଆଜି ଆଇଁଷ ଖାଇପାରିଲେନି କାହାର ଇଚ୍ଛା ନାହିଁ ଖାଇବାକୁ ଆମିଷ ମୁଁ ଖାଲି ନେଇ ଅଣ୍ଡା ଆମଲେଟ୍ ଅଣ୍ଡାଟା ଆମଲେଟ୍ କରିଦେବି ଡାଲି ସଜନା ଛୁଇଁ ପଣସ କଠା ଆଳୁ ସୋରିଷ ମସଲା ଦେଇ ଏଇଟା ତାର ଜୋରରେ ଚାଲିଛି ଦଳାଦଳି ଯେଉଁ ଆମ୍ବ ଯେଉଁ ଛୋଟ ଛୋଟ ଯେଉଁ ଆମ୍ବ ଆଉ ପିଆଜ ଆଉ ପୋଡ଼ା ଲଙ୍କା ଦେଇକି ସେ ଗୋଟେ ପାଗ କରୁଛୁ ଏଇଟା ହେଲା କଲରା ଆଳୁ ଭଜା ଆଉ ଆମର ଆଉ ଗୋଟେ ମେନ୍ ପାଗ ଆସିବ ଆଳୁ ପୋଡ଼ା ପିଆଜ ରସୁଣ ବଡ଼ି ଏଗୁଡ଼ା ହେବ ଦଳାଦଳି ପାଗ ସେଟା ଆସିକି ଏବେ ଖାଇବେ ମୁଁ ଟିକେ ଖାଇଥିଲି ଭୋକ ହେଲାଣି ପଖାଳ कौन बड़ा थालिया এইটা ଏଠି ଥିଲା କଞ୍ଚା ଲଙ୍କା ବାପା ଟିକେ आलू वाला खाई देखो ऐसे होता उसका भी कोई तो नहीं है टमाटर लगे लगे तो भाई नाम कर दे ওটা তাকি আনি নিচে बॉडी का दिन में बोले था আমি কই দেব ওটা তাকি আনি দিদেনি ना है
ବଜାରରେ